ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ଏହା ଭିତରେ ନିର୍ବାଚନ ସରିଯାଇଛି ତ ବର୍ତ୍ତମାନ ମ୍ୟାଟ୍ରିକ୍ ପିଲାଙ୍କର ରେଜଲ୍ଟ ମଧ୍ୟ ବାହାରି ସାରିଛି, ତ ଆପଣମାନେ ନିଜ ମୋବାଇଲରେ ମ୍ୟାଟ୍ରିକ୍ ରେଜଲ୍ଟରେ ବହୁତ ଆରାମସେ ଦେଖିଥିବେ। ତ ମୁଁ ଆଜି ଆପଣମାନଙ୍କୁ ଏକ ଭୋଟ୍ ରେଜଲ୍ଟ ଦେଖିବାରେ ମୋବାଇଲ ଦ୍ୱାରା ଆପଣମାନେ କିପରି ଭୋଟ୍ ରେଜଲ୍ଟ ଦେଖିବେ ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ହ୍ୟାଲୋ ଫ୍ରେଣ୍ଡ, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି SLT ଓଡ଼ିଆ। ତ ଆସନ୍ତୁ ଜାଣିବା ଆପଣ ନିଜ ଘରେ ବସି ନିଜ ମୋବାଇଲରେ PCCରେ ଲୋକସଭା ନିର୍ବାଚନ 2019ର ଲାଇଭ୍ ରେଜଲ୍ଟ କିଭଳି ଦେଖିବେ। ଏକ୍ଜିଟ୍ ପୋଲ୍ ପରେ ଲୋକସଭା ନିର୍ବାଚନ 2019ର ଫଳାଫଳ ଆସିବାର ଏବେ କିଛି ଘଣ୍ଟା ବାକି ରହିଛି, ଏଥିପାଇଁ ଓଲଟା ଗଣତି ଆରମ୍ଭ ହୋଇଗଲାଣି। ଭାରତୀୟ ନିର୍ବାଚନ ଆୟୋଗ ମତଗଣନା ଓ ପରିଣାମ ଘୋଷଣା ପାଇଁ May 23 ନିର୍ଦ୍ଧାରିତ କରିଛନ୍ତି। ଏବେ 24 ଘଣ୍ଟାରୁ ଆହୁରି କମ୍ ସମୟ ବାକି ଅଛି। ଗୁରୁବାର ଦେଶର 523 ଲୋକସଭା ସିଟ୍କୁ 542 ପାଇଁ ମତଗଣନା ହେବ, କାରଣ ନିର୍ବାଚନ ଆୟୋଗ ତାମିଲନାଡୁ ବେଲୋର ଲୋକସଭା କ୍ଷେତ୍ରରେ ନିର୍ବାଚନ ରଦ୍ଦ କରିଦେଇଥିଲେ। ଏମିତିରେ ଆପଣ ଭୋଟର ରେଜଲ୍ଟ ପାଇବା ପାଇଁ ଏହି ଉପାୟ ଆପଣାନ୍ତୁ, ଯେଉଁଥିରେ କି ଆପଣମାନେ ଅତି ସହଜରେ ଭୋଟ ରେଜଲ୍ଟ ଦେଖିପାରିବେ। ଆପଣମାନେ ନିଜର ସ୍ମାର୍ଟଫୋନ୍ କିମ୍ବା PCCରେ କୌଣସି ୱେବସାଇଟ୍ ବ୍ରାଉଜରରୁ timesofindia.indiatimes.com ଲଗ୍ଇନ୍ କରିପାରିବେ। ଏଠାରେ ଆପଣ ରିଅଲ ଟାଇମ୍ରେ ରେଜଲ୍ଟ ଦେଖିପାରିବେ, ଏଥିସହିତ ଲାଇଭ୍ ବ୍ଲଗ୍ ବି ଦେଖିବେ। ଏଠାରେ ଆପଣ ମତଗଣନା ସହିତ ଅପଡେଟ୍ସ ପଢ଼ିପାରିବେ। ସାଇଟ୍ରେ ଆପଣ ଲାଇଭ୍ ଅପଡେଟ୍ ପାଇଁ ଡେସ୍କଟପ୍ରେ ଆଲର୍ଟସ୍କୁ ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣ ହିନ୍ଦୀରେ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି ତେବେ navabharattimes.indiatimes.com ଲଗ୍ଇନ୍ କରନ୍ତୁ। ଏଠାରେ ଆପଣଙ୍କୁ ରେଜଲ୍ଟ ଅପଡେଟ୍ ବ୍ୟତୀତ ଲାଇଭ୍ ବ୍ଲଗ୍ରେ ଲିଙ୍କ୍ ମିଳିବ, ଏଥିରେ ଆପଣ ହିନ୍ଦୀରେ ଲାଇଭ୍ ଅପଡେଟ୍ ବି ପାଇପାରିବେ। ନୋଟିଫିକେସନ୍ ଅନ୍ କରିବା ଦ୍ୱାରା ଆପଣଙ୍କୁ ରେଜଲ୍ଟ ସହିତ ଜଡ଼ିତ ଅପଡେଟ୍ ସମୟ ସମୟରେ ମିଳିଯିବ। ଆପଣ iOS ଓ ଆଣ୍ଡ୍ରଏଡ୍ ପାଇଁ ଟାଇମ୍ସ ଅଫ୍ ଇଣ୍ଡିଆ କିମ୍ବା ନବଭାରତ ଟାଇମ୍ସ ମୋବାଇଲ୍ ଆପ୍ ଡାଉନଲୋଡ଼ କରିପାରିବେ। ଆପ୍ରେ ନୋଟିଫିକେସନ୍ ଅନ୍ କରିବା ଦ୍ୱାରା ଆପଣଙ୍କୁ ରିଅଲ୍ ଟାଇମ୍ ଅପଡେଟ୍ ମିଳିବ। ଏହା ବ୍ୟତୀତ ଆପଣ ଫେସବୁକ୍ ଓ ଟ୍ୱିଟରରେ ଟାଇମ୍ସ ଅଫ୍ ଇଣ୍ଡିଆ କିମ୍ବା ନବଭାରତ ଟାଇମ୍ସକୁ ମଧ୍ୟ ଫଲୋ କରିପାରିବେ। ନିର୍ବାଚନ ଆୟୋଗର ଅଫିସିଆଲ୍ ସାଇଟ୍ରେ https://www.eci.gov.in ଯାଇ ରେଜଲ୍ଟ ଦେଖିପାରିବେ। ସ୍ମାର୍ଟଫୋନ୍ରେ ନିର୍ବାଚନ ଆୟୋଗର ଏକ ଆପ୍ ବି ରହିଛି, ଯେଉଁଥିରେ ନିର୍ବାଚନ ଫଳାଫଳ ଲାଇଭ୍ ଦେଖିପାରିବେ। ତ ଫ୍ରେଣ୍ଡ, ଆପଣମାନେ ଜାଣିଲେ ନିର୍ବାଚନର ଫଳାଫଳ ଆପଣମାନେ ଘରେ ବସି ନିଜ ସ୍ମାର୍ଟଫୋନ୍ରେ କିଭଳି ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଦେଖା ହେବ ଆଉ କ'ଣ ନୂଆ ଭିଡ଼ିଓରେ।